ଏବେ ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତେବେ ବର୍ତ୍ତମାନ ଯାହା ସୂଚନା ମିଳିଛି, ପୁଣି ଥରେ ଓଡ଼ିଶାରେ ବର୍ଷା ସମ୍ଭାବନା। 8 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। ସେଥିପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କ ଅଞ୍ଚଳରେ ବର୍ଷାର ପରିମାଣ କେଉଁପରି ଭାବରେ ହେବ, ତାର ସଠିକ୍ ସୂଚନା ପାଇପାରିବେ ଆମ ଚ୍ୟାନେଲ ମାଧ୍ୟମରେ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ ପାଇଁ ଯଦି ନୂଆ ଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଓଭର ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ଏଇଭଳି ଲାଟେଷ୍ଟ ପାଣିପାଗ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ବର୍ତ୍ତମାନ ଯାହା ସୂଚନା ମିଳିଛି, ହିମାଚଳ ପ୍ରଦେଶର କିଛି ଅଞ୍ଚଳରେ ମଙ୍ଗଳବାର ଦିନ ବର୍ଷା ହୋଇଥିଲା। ପାଣିପାଗ ବିଭାଗ ପକ୍ଷରୁ 8ରୁ 12 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାଛଡ଼ା ସେହି ଅଞ୍ଚଳରେ ସ୍କୁଲ, କଲେଜଗୁଡ଼ିକୁ ଛୁଟି କରିବା ପାଇଁ ଆଦେଶ ଦିଆଯାଇଛି। ଚଳିତ ବର୍ଷ ଆରମ୍ଭରେ ହୋଇଥିବା ବର୍ଷା ଯୋଗୁଁ ସିମଲାର ଭୂସ୍ଖଳନ ଏବଂ ବର୍ଷା ଯୋଗୁଁ 80 ଲୋକ ପ୍ରାଣ ହରାଇଥିଲେ। ପାଣିପାଗ ବିଭାଗ ବୁଧବାର ଏବଂ ଗୁରୁବାର ପ୍ରବଳ ବର୍ଷା ପାଇଁ 25 ଓ 26 ଅଧିକ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପାଣିପାଗ ବିଭାଗ 28 ଅଗଷ୍ଟ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ବୋଲି ଅନୁମାନ କରିଛି। 24 ଜୁନରେ ହୋଇଥିବା ବର୍ଷା ଯୋଗୁଁ 227 ଲୋକଙ୍କର ମୃତ୍ୟୁ ହୋଇଥିଲା। ଏବେ ପର୍ଯ୍ୟନ୍ତ ମଧ୍ୟ 38 ଲୋକ ନିଖୋଜ ଅଛନ୍ତି। ତତ୍କାଳୀନ ପରିଚାଳନା କେନ୍ଦ୍ର କହିବା ଅନୁସାରେ 12,000ରୁ ଅଧିକ ଘର ଭାଙ୍ଗିଯାଇଛି। ତେବେ ଆକଳନ ଅନୁସାରେ ରାଜ୍ୟକୁ ପାଖାପାଖି 8100 କୋଟି ଟଙ୍କା କ୍ଷତି ହୋଇଛି। ଏବେ ମଧ୍ୟ ଏହା ଆକଳନ କରାଯାଉଛି। ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖ ଏହା କହିଛନ୍ତି ଯେ ରାଜ୍ୟକୁ ପ୍ରାୟ 10,000 କୋଟି ଟଙ୍କାର କ୍ଷତି ହୋଇଛି। ଏମିତି ପାଣିପାଗର ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ସାବଧାନ ଟିଭି।